Là bánh rồi, là bánh rồi. Này, hôm nay khỏe. Rồi. Tí tí.
Ah, va. ମଟର କ'ଣ ବାଦାମ ଆଜି ଦେବି ମୋ ଝିଅ ପାଖକୁ ଆସୁଛୁ ତତେ ମାଙ୍କଡ ନାନ୍ଦି ଡାକୁଛି ମାଙ୍କଡ ତତେ ନାନ୍ଦି ଡାକିଲା ଆଉ କିଏ ଆଉ ଦିଦି ତତେ କହୁଛି ନାନ୍ଦି ବଢ଼ିଆ ତ ହେ ନାନ୍ଦି ନାନ୍ଦି ଲୋ ହେ ନାନ୍ଦି ତୁ ହିଁ ନାନ୍ଦି କାମରେ ଯାଅ ସାଙ୍ଗ ହେଇକି ଗଲେ ଚିହ୍ନିଛୁ କୋବି ଦେବି ହେଉ